ସକାଳ 5:30 ଭିତରେ ଏଇ ଘଟଣାଟା ଘଟିଛି, ଯେଉଁଟାକି ଆମେ ଦେଖୁଥିଲୁ ବହୁତ ଦ୍ରୁତ ଗତିରେ ସେ ବସ୍ଟି ଆସୁଥିଲା ଏବଂ ଭାରସାମ୍ୟ ହରାଇକି ମଇଁଷୀ ସହିତ ଆକ୍ସିଡେଣ୍ଟ କରିକି ଉପକୂଳ ତଳକୁ ଖସି ପଡ଼ିଥିଲା। ତାପରେ ବହୁତ ମାନେ ସରକାରୀ ପ୍ରଶାସନ, ଅଗ୍ନିଶମ ବିଭାଗ ପ୍ଲସ୍ ଇଏ ଫାୟାର ବାଲା ଆସିକି ତାକୁ ସବୁ ଉଦ୍ଧାର କାର୍ଯ୍ୟ କରିଛନ୍ତି। ପଡ଼ିଆ ହେଲା ଆମ ଓଡ୍ରାଫ୍ ଟିମ୍ ପ୍ଲସ୍ ଫାୟାର ବ୍ରିଗେଡ୍ ଆଉ ଆମର ଡିସିପି। ମୁଁ ଦେଖିଛି ଡିସିପି ଆମ ଯାଇଥିଲେ ପଡ଼ିଆ ଯେଉଁ କାମ କରିଛନ୍ତି, ମୋତେ ବହୁତ ଏତେ ଲାଇକ୍ ଲାଗିଲା, ବହୁତ ବହୁତ ବଢ଼ିଆ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ ସବୁ ମାଗଣା ଚିକିତ୍ସା, ମେଡ଼ିସିନ, ଔଷଧ ଆଉ ସବୁକିଛି ସବୁ ମାଗଣା ତାଙ୍କର ବ୍ୟବସ୍ଥା ମାଗଣାରେ କରାଯାଉଛି ଏବଂ ଚିକିତ୍ସା ଠିକ୍ ବର୍ତ୍ତମାନ ଚାଲିଛି। ସବୁ ସିନିୟର ପ୍ରଫେସର ମାନେ ଆସି ଏଚ୍ଓଡ଼ି ହେଡ଼ ଅଫ୍ ଡିପାର୍ଟମେଣ୍ଟ ଆସିକି 24 ଘଣ୍ଟା ଅଛନ୍ତି, କାଲି ସନ୍ଧ୍ୟାବେଳୁ ସମସ୍ତେ ଅଛନ୍ତି, କାମ ଚାଲିଛି, ଚିକିତ୍ସା ଠିକ୍ ଅନୁଭୂତି ଚାଲିଛି।